ଦୀର୍ଘ 20 ବର୍ଷର ସମ୍ପର୍କ ଛିଡ଼ାଇ ଆମେରିକା ଚାଲିଯାଇଛି ଆଫଗାନିସ୍ତାନରୁ। ଏହାରି ଭିତରେ ସମ୍ପର୍କର ଫାଟ ପଡ଼ିଛି ଆମେରିକା ଆଉ ଆଫଗାନିସ୍ତାନ ମଧ୍ୟରେ, ଆଉ ଏହାର ଫାଇଦା ବର୍ତ୍ତମାନ ଉଠାଇବ ତାଲିବାନ। ଆଫଗାନିସ୍ତାନରେ ସରକାର ଗଠନ କରିବ ତାଲିବାନ, କିନ୍ତୁ ଏଥିପାଇଁ ଲାଗି ରହିଛି ସଙ୍କଟ। ପାକିସ୍ତାନ, ଚାଇନା, ରୁଷ ଏବଂ ଅନ୍ୟ 5ଟି ରାଷ୍ଟ୍ରର ଗୁଇନ୍ଦା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ପରେ ବି ଆଫଗାନିସ୍ତାନରେ ହଟିପାରୁନି ସସ୍ପେନ୍ସ। ଦେଶର ସରକାରର ଶପଥ ଗ୍ରହଣ ନେଇ ଏବେ ମଧ୍ୟ ଲାଗି ରହିଛି ସଙ୍କଟ, ଅନେକ ସଙ୍କଟ। ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫୈଜ ହମିଦଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଚାଇନା, ରୁଷ, ଇରାନ, ଖାଜେକସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଓ ଉଜବେକିସ୍ତାନ ଗୁଇନ୍ଦା ମୁଖ୍ୟମାନେ ଯୋଗ ଦେଇଥିଲେ। ଗତ ସପ୍ତାହରେ ଏସବୁ ଦେଶର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ଆଫଗାନ ବ୍ୟାପାରରେ ବୈଠକ କରିଥିଲେ, ମାତ୍ର ଏଥିରେ ରୁଷ ଯୋଗ ଦେଇନଥିଲା। ସରକାରର ଶପଥ ନେଇ ଆଇଏସ୍ଆଇ ମୁଖ୍ୟ କାବୁଲରେ ଡେରା ପକାଇବା ସତ୍ତ୍ୱେ କୌଣସି ବାଟ ବାହାରି ପାରୁନାହିଁ। ରୁଷ ସମେତ ଅନ୍ୟାନ୍ୟ କେନ୍ଦ୍ର ଏସୀୟ ରାଷ୍ଟ୍ର ଆଫଗାନ ବ୍ୟାପାର ପ୍ରତି ସତର୍କ ରହିଛନ୍ତି। ଗତ ସପ୍ତାହରେ ମହମ୍ମଦ ହାସନ ଅଖୁନ୍ଦଙ୍କ ନେତୃତ୍ୱରେ ସରକାର ଗଠନ ନେଇ ତାଲିବାନ ଘୋଷଣା କରିଥିଲେ ବି ଶପଥ ଗ୍ରହଣ ନେଇ ସହଭାଗୀ ଗୋଷ୍ଠୀ ମଧ୍ୟ ଦ୍ୱିମତ ଥିବାରୁ ନୂଆ ସରକାର ଦାୟିତ୍ୱ ନେଇପାରୁନାହିଁ। ସେପଟେ ଦେଶର ଆର୍ଥିକ ସଙ୍କଟ ଲାଗୁଥିବାରୁ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ିବା ପରେ ବୋଲି ଯାହା ବର୍ତ୍ତମାନ ଯେଉଁ ସତର୍କ କରାଇଛି ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ମୁଖ୍ୟ ଅଜମଲ ଅହମ୍ମଦୀ, ଯଦି ଏହି ଅବସ୍ଥା ଜାରି ରୁହେ ତେବେ GDP ହ୍ରାସ ପାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ତେଣୁ ଏହି ପରିସ୍ଥିତିରେ ସନ୍ଦେହ ଉପୁଜିଲାଣି ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିପାରିବ ତ, ତାକୁ ନେଇ ବର୍ତ୍ତମାନ ବଡ଼ ସନ୍ଦେହ।